ଆଉ ନାହାନ୍ତି ଡିଜେ ଆଜେକ୍ସ। ଦାନ୍ତ ଡାକ୍ତରାଣୀର ଚାଲରେ ଫସିଯାଇ ନିଜ ଜୀବନ ହରାଇଛନ୍ତି ଡିଜେ ଆଜେକ୍ସ। ଓଡ଼ିଶାର ପ୍ରତିଟି ଗଳିକନ୍ଦିରେ ବୃଦ୍ଧଠାରୁ ଆରମ୍ଭ କରି ମଧ୍ୟବୟସ୍କ ପର୍ଯ୍ୟନ୍ତ, ଖାସ କରି ଯୁବବର୍ଗଙ୍କ ଭିତରେ ବେଶ ପରିଚିତ ଥିଲେ ଡିଜେ ଆଜେକ୍ସ। ତାଙ୍କ ନିଜ ନାଁ ଅକ୍ଷୟ କୁମାର ବୋଧେ କେହି ଜାଣି ହିଁ ନଥିବେ ଯଦି ଆଜି ସେ ଦୁନିଆରେ ନଥାନ୍ତେ। ସମସ୍ତେ ତାଙ୍କୁ ଡିଜେ ଆଜେକ୍ସ ନାଁରେ ଜାଣିଥିଲେ। ଡିଜେ ଆଜେକ୍ସ କହିଲେ ଆପେ ଆପେ ନାଚି ଉଠେ ମନ ଏବଂ ନାଚି ଉଠେ ପାଦ ଦୁଇଟା। ହେଲେ ସବୁଠୁ ଦୁଃଖର କଥା, ଦାନ୍ତ ଡାକ୍ତରାଣୀ ନେଇଗଲା ଡିଜେ ଆଜେକ୍ସଙ୍କର ଜୀବନ। ଆଉ ଆମ ଗହଣରେ ନାହାନ୍ତି ଆମ ଅତି ଲୋକପ୍ରିୟ ଡିଜେ ଆଜେକ୍ସ। ତେବେ ଆପଣମାନେ ଭାବୁଥିବେ ଏହି ଦାନ୍ତ ଡାକ୍ତରାଣୀ କିଏ? ଏହି ଦାନ୍ତ ଡାକ୍ତରାଣୀ ହେଉଛନ୍ତି ଡିଜେ ଆଜେକ୍ସଙ୍କର ଗର୍ଲଫ୍ରେଣ୍ଡ, ଯିଏକି ଖାଉଥିଲା ଡିଜେ ଆଜେକ୍ସଙ୍କର, ହେଲେ ଯାଇକି ରହୁଥିଲା ରଶ୍ମି ପାଖରେ। ପରୀକ୍ଷା ଦେଇ ଫେଲ୍ ହେଉଥିଲେ, ହେଲେ ପଇସା ନେଉଥିଲେ ଡିଜେ ଆଜେକ୍ସଙ୍କ ଠାରୁ। ଡିଜେ ଆଜେକ୍ସଙ୍କ ପଇସାରେ ଅଏସ୍ କରୁଥିଲେ ଡାକ୍ତରାଣୀ, ହେଲେ ଚାହୁଁଥିଲେ ରହିବାକୁ ରଶ୍ମି ସାଙ୍ଗରେ। ରଶ୍ମି ସହିତ ରହିବାକୁ ଚାହୁଁଥିଲେ ଦାନ୍ତ ଡାକ୍ତରାଣୀ, ହେଲେ ଡିଜେ ଆଜେକ୍ସଙ୍କ ଠାରୁ ପଇସା ଆଣୁଥିଲେ। ଶେଷରେ ଡିଜେ ଆଜେକ୍ସ ମଧ୍ୟ ହାର ମାନିଗଲେ, ଏଇ ଜିତିଗଲେ ଦାନ୍ତ ଡାକ୍ତରାଣୀ। ତମ ସାଙ୍ଗରେ ମୁଁ ରହିବି, ହେଲେ ତମଠୁ ପଇସା ନେବି, କିନ୍ତୁ ସଂସାର ବାନ୍ଧିବି ମୁଁ ରଶ୍ମି ସାଙ୍ଗରେ। ଏଭଳି ଏକ କଠୋର ଶବ୍ଦ ସହିପାରିଲେନି ଡିଜେ ଆଜେକ୍ସ। ଡିଜେ ଆଜେକ୍ସ ମନ ପ୍ରାଣ ଦେଇ ଭଲ ପାଉଥିଲେ ଦାନ୍ତ ଡାକ୍ତରାଣୀଙ୍କୁ, ହେଲେ ଦାନ୍ତ ଡାକ୍ତରାଣୀ ତ ମନ ହଜେଇଥିଲେ ଦାନ୍ତ ଡାକ୍ତରଙ୍କ ପାଖରେ। ଶିବା କିଭଳି ଭଲ ପାଇଥାନ୍ତେ ଡିଜେ ଆଜେକ୍ସକୁ? ସେ କହୁଥିଲେ, ତୁ ଜଣେ ଡିଜେ ବାଲା, ମୁଁ ଡାକ୍ତରାଣୀ, ତୋର ମତେ ବାହା ହବାକୁ ଓକାତ ହେଇନି। ହେଲେ ଡିଜେ ଆଜେକ୍ସଙ୍କ ମନ ହାରି ଯାଇଥିଲା ଦାନ୍ତ ଡାକ୍ତରାଣୀଙ୍କ ସୁନ୍ଦରତା ପାଖରେ। ଏ ହୁଏତ ଡିଜେ ଆଜେକ୍ସଙ୍କର ଭୁଲ ହେଇଥାଇପାରେ, କାହିଁକି ନା ସୁନ୍ଦରତା କେବେ ଉପରୁ ଦେଖାଯାଏନି, ହୃଦୟରୁ ଦେଖାଯାଇଥାଏ। ଆଉ ଦାନ୍ତ ଡାକ୍ତରାଣୀଙ୍କର ହୃଦୟ ସଫା ନଥିଲା। ତେବେ ଦାନ୍ତ ଡାକ୍ତରାଣୀଙ୍କର ଏଭଳି କଠୋର ହାତକୁ ସହିପାରିଲେନି ଡିଜେ ଆଜେକ୍ସ। ଶେଷରେ ନେଲେ ଚରମ ନିଷ୍ପତ୍ତି, ଆତ୍ମହତ୍ୟା। ଆଉ ଆମ ଗହଣରେ ନାହାନ୍ତି ଡିଜେ ଆଜେକ୍ସ। ଡିଜେ ଆଜେକ୍ସକୁ ମାରି ଦେଇଛନ୍ତି ଦାନ୍ତ ଡାକ୍ତରାଣୀ।